ଘରୁ ଗୋଡ଼ କାଢ଼ିଲେ ଚାଲିବାକୁ ପଡ଼େ ମାଇଲ ମାଇଲ ବାଟ, ତାହା ପୁଣି ପାହାଡ଼ିଆ ରାସ୍ତାରେ। ଗମନାଗମନର ସୁବିଧା ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅନୁରୋଧ ସତ୍ତ୍ୱେ ନିର୍ମାଣ ହୋଇପାରିନି ପକ୍କା ରାସ୍ତା। ଗଜପତି ଗୋସାଣୀ ବ୍ଲକ ଗଙ୍ଗାବାଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏହି ଚିତ୍ର। ଆଦିବାସୀଙ୍କ ବିକାଶ ନିମନ୍ତେ ବହୁ ଯୋଜନାରେ କୋଟି କୋଟି ଅର୍ଥ ବ୍ୟୟ ହେଉଛି। ଦୁର୍ଗମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ଛବି ପରିବର୍ତ୍ତନ ହେଉଛି, କିନ୍ତୁ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଆଜି ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି 70ରୁ ଉର୍ଦ୍ଧ ପରିବାର। ବାର୍ଦ୍ଧକ୍ୟ ଭତ୍ତା ତଥା ସାଧାରଣ ବଣ୍ଟନ ସାମଗ୍ରୀ ଆଣିବା ପାଇଁ ବହୁ କଷ୍ଟ କରିବାକୁ ପଡ଼ୁଛି। ଏଥିସହ ଗର୍ଭବତୀ ଅବା ରୋଗୀଙ୍କ କଥା ନ କହିଲେ ଭଲ। ରୋଗୀ 5 କିଲୋମିଟର ପର୍ଯ୍ୟନ୍ତ ବୁହା ହୋଇଯାଉଥିବା କୁହନ୍ତି ଗ୍ରାମବାସୀ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ନାନା ସମସ୍ୟା। ପାଠ ପଢ଼ିବା ପାଇଁ ପ୍ରତ୍ୟେକ ଦିନ ଚାଲିବାକୁ ପଡ଼େ 10 କିଲୋମିଟର। କେସ ଦୂର 5 କିଲୋମିଟର ଚାଲିକି ଯିବାର ଅଛି। ସାଉଡ଼କି ଆଠକୁ ଏ ମାର୍କେଟ ଯିବାର ହେଲେ ବହୁତ କଷ୍ଟ। ବର୍ଷା ଏମିତି ଖରା ବେଳକୁ ଚାଲିକି ଯିବାର ବସି ଅସୁବିଧା ହେଉଛ, କି ମୁଣ୍ଡ ବତା ଝର ବେଳକୁ ଚାଲିକି ଯିବାର ବହୁତ ଅସୁବିଧା ହେଉଛ। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଚାଲିକି ଯାଉଛନ୍ତି କେତେ କଷ୍ଟରେ, ଆଉ ସେମାନେ ଚାଲିକି ଯାଉଛନ୍ତି ବର୍ଷା ପବନରେ। ଆଉ ଅନେକ ଏ ଗାଁ ମଧ୍ୟ କେତେ ଥର ମଧ୍ୟ ଆପ୍ଲିକେସନ ଦେଇଛନ୍ତି, କିନ୍ତୁ ଆମମାନଙ୍କୁ କେତେ ବିଡ଼ିଓ କଲେକ୍ଟର ଆସିଛନ୍ତି, କିନ୍ତୁ ଆମମାନଙ୍କୁ ଦେଖିକି ଯାଇଛନ୍ତି ଆମ ଗାଁ ପାଇଁ, କିନ୍ତୁ ରୋଡ୍ ହେଇନି ଆଜି ପର୍ଯ୍ୟନ୍ତ। ସରକାର ମୁଁ ଅନୁରୋଧ କରୁଛି ବହୁତ ଏ ରାସ୍ତା ଆମକୁ ସାହାଯ୍ୟ କରିବେ, ସରକାର ପାଇଁ ଟିକେ କ'ଣ ଆକ୍ସନ ନେଇକି ଆମକୁ ସୁବିଧା କରିବେ। ଏ ଲୋକମାନଙ୍କ ମଧ୍ୟ ବହୁତ ହଇରାଣରେ ଅଛନ୍ତି, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବେ ବୋଲି ମୁଁ ଅନୁରୋଧ କରୁଛି। ପୂର୍ବରୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ପାଦଚଲା ମାଟି ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ଗତ ତିତ୍ଲି ମହାବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ରାସ୍ତା ମରାମତି କିମ୍ବା ପୂର୍ଣ୍ଣ ନିର୍ମାଣ ହୋଇପାରିନାହିଁ, ଫଳରେ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋସାଣୀ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଏ ସମ୍ପର୍କରେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମ ଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।